ବାଜିର କପ୍ରେ ବାଜି ମାରିଲା ଡାଇମଣ୍ଡ କ୍ଲବ୍, ଫାଇନାଲରେ ସିଲଭର ଷ୍ଟାରକୁ ହରାଇ ଚାମ୍ପିୟନ। ତିନିଟି ବଲ୍ ବାକି ଥାଇ କବ୍ଜାରେ କପ୍। ଢେଙ୍କାନାଳ ବାଜି ଚୌକରେ ଆୟୋଜିତ ହୋଇଛି 15ତମ ଶହୀଦ ବାଜି ରାଉତ ରାତ୍ରିକାଳୀନ କ୍ରିକେଟ କପ୍। ଫାଇନାଲ ଥିଲା ଡାଇମଣ୍ଡ କ୍ଲବ୍ ଏବଂ ସିଲଭର ଷ୍ଟାର ମଧ୍ୟରେ। ଟସ୍ ଜିତି ସିଲଭର ଷ୍ଟାର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 81 ରନ୍ କରିଥିଲା। ଜବାବରେ ଗୋଟିଏ ବଲ୍ ବାକି ଥାଇ ମ୍ୟାଚ୍ ସହିତ ଟାଇଟଲକୁ ହାତେଇ ନେଇଥିଲା ଡାଇମଣ୍ଡ କ୍ଲବ୍। ଦଳ ପକ୍ଷରୁ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ପାଇଁ ଟିକିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଦିଆଯାଇଥିଲା। ମା ମଙ୍ଗଳା କ୍ରିକେଟ୍ ଟିମ୍ର ସମ୍ବିତ ଭଞ୍ଜ ହୋଇଥିଲେ ମ୍ୟାନ୍ ଅଫ୍ ଦି ସିରିଜ। 15ରୁ 21 ମେ ଯାଏଁ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଭଲ ଖେଳ ହେଲା, ସମାଜରେ ଖେଳୁଆଡ଼ ମନୋଭାବ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ବହୁତ ଆବଶ୍ୟକତା ଅଛି। ଢେଙ୍କାନାଳ ସହର ତା ପାଇଁ ସଦାବେଳେ ତାର ପରିଚୟ ଅଛି, ତାର ସ୍ପିରିଟ୍ ଅଛି। ଏ ଢେଙ୍କାନାଳ ସ୍ପିରିଟ୍ ପାଇଁ ବହୁତ ବହୁତ ଅଭିନନ୍ଦନ। ମ୍ୟାଚ୍ରେ ନିଜକୁ ସାମିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆୟୋଜକ ଏବଂ ଉଭୟ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ପୂର୍ବରୁ ବାଜି ଚୌକରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ବାଜି ଚୌକ ପୂଜା କମିଟି ସଭାପତି ରାମଚନ୍ଦ୍ର ପାତ୍ର, ବିଜେପି ନେତା ରୁଦ୍ର ନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ର ଏବଂ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଏବଂ ପୂର୍ବତନ ନଗରପାଳ ସୁନୀଲ ଶର୍ମା ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।